ଆମର ନିର୍ବାଚନ ମଣ୍ଡଳ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଯେଉଁ ଚାରି ପାଞ୍ଚଟି କ୍ୟାଣ୍ଡିଡେଟ୍ ଠିଆ ହୋଇଛନ୍ତି, ଏ ଚାରି ପାଞ୍ଚ ଜଣଙ୍କ କ୍ୟାଣ୍ଡିଡେଟ୍ ଭିତରେ ବର୍ତ୍ତମାନ ଏକ ନମ୍ବର ହେଉଛି ରାଜୁ ଦାସ। କାହିଁକିନା ସେ ଜଣେ ମେଳାପି, ଲୋକ ସମ୍ପର୍କ ତା'ର ଭଲ ଅଛି ଏବଂ ଦୁଃଖ ସୁଖର ସାଥୀ ହୁଏ ବୋଲି ମୁଁ ଜାଣିଛି। କିନ୍ତୁ ଯେଉଁ ଉପନିର୍ବାଚନ, ଏ ଉପନିର୍ବାଚନ ଭିତରେ ତିନି ଟକ୍କର ହେବ, ଏଇ ଟକ୍କର ଭିତରେ ଯିଏ ଯେ ଆସିବ କ୍ରିକେଟ୍ ଖେଳ ବୋଲି ତାହା ଆମେ କହିପାରିବୁ ନାହିଁ। କିନ୍ତୁ କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ରାଜୁ ଦାସ ହେଉଛି ଏକ ନମ୍ବର କ୍ୟାଣ୍ଡିଡେଟ୍। ଆମ ଦଳ ପ୍ରଗତିଶୀଳ, ନିରପେକ୍ଷ, ଧର୍ମନିରପେକ୍ଷ ଦଳକୁ ଆମେ ସମର୍ଥନ କରିବା କଥା। କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଯେ ଆମେ କେଉଁ ଦଳକୁ ସମର୍ଥନ କରିବୁ, ଏପର୍ଯ୍ୟନ୍ତ ଆମର ରାଜ୍ୟ କମିଟିରୁ ନିଷ୍ପତ୍ତି ଆସି ନାହିଁ। ଏହା ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ଆସିଲେ ତା ଆମେ ପରିପ୍ରକାଶ କରିବୁ। ମାନେ ସେଇଟା ଗୋଟେ କଥା ହେଉଛି, ସହାନୁଭୂତି ଭୋଟ ଯାଏ ଏଇଟା ସ୍ୱାଭାବିକ କଥା, କିନ୍ତୁ ଏ କ୍ଷେତ୍ରରେ ଯିବ କି ନଯିବ ତା ଆକଳନ କରିବ ଜନସାଧାରଣ। ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ପାର୍ଥ ସ୍ଥିତି ଭଲ ଅଛି, ଆଗାମୀ ଦିନରେ କ'ଣ ହେବ ତାକୁ କେହି କହିପାରିବ ନାହିଁ।